ଜାଣିଶୁଣିଆ କରୁଛନ୍ତି। ସରକାର ଏଇଥିପାଇଁ କରୁଛନ୍ତି ଯେ ମଦ ନହେଲେ ଇଲେକ୍ସନ୍ ଅଫିସରେ କାଉଡ଼ିଏ ଟଙ୍କା ଯିବେନି, ରୋଡ୍ ଶୋ ହେଇପାରିବନି, ଶସ୍ତାରେ ଭୋଟ୍ କିଣା ଯାଇପାରିବନି। କ୍ଷମତା ପାଇଁ କରୁଛନ୍ତି, ଦେଖୁଛନ୍ତି ଯେତେ ଅଧିକା ମଦ ଦେଉଛନ୍ତି ସେତେ ଅଧିକା ଭୋଟ୍ ପାଉଛନ୍ତି। ସେଇଥିପାଇଁ ପାଗଳ, କ୍ଷମତା ପାଗଳ ପାଇଁ ଏଇଆ କାରଣ। ଏଇଟା ତ ଅତି ସାମାନ୍ୟ, ହଜାର ହଜାର କୋଟି ଟଙ୍କା ତାଙ୍କ ପାଖରେ ଅଛି। ସେମାନେ ଏଇ ମଦ ବ୍ୟବସାୟରେ ଏତେ ଲାଭ କରୁଛନ୍ତି, ଚୋରା ମଦ ଆଣି ଇଏ କରୁଛନ୍ତି, ସରକାର ଜାଣିକି ତାଙ୍କୁ ମଧ୍ୟ ଧରୁନାହାନ୍ତି। ଇଏ ଗୋଟେ ସରକାରଙ୍କର ସାଙ୍ଗରେ ତାଙ୍କର ଗୁପ୍ତ ବୁଝାମଣା, ତେଣୁ ସରକାରଠୁ ଆଶା କିଛି କରିବା ନାହିଁ। ଏଇ ଯେଉଁ ସରକାର ଯିଏ ଅଛି, ଇଏ ତ ତାଙ୍କ ଇଏ ଅମଳରେ ଶହେ ଗୁଣ ମଦ ବଢ଼ିଛି, ତାରି ଫଳରେ ଯେ ତିରିଶ ପଇଁତିରିଶ ବର୍ଷର ଯୁବକମାନେ ମରିଯାଉଛନ୍ତି, ପ୍ରତିବର୍ଷ ଲକ୍ଷ ଲକ୍ଷ ଝିଅ ଅକାଳରେ ବିଧବା ହେଉଛନ୍ତି। ଏହାଠୁ ଆଉ ଦୁଃଖର କଥା କ'ଣ ହୋଇପାରେ? ତେଣୁ ଆମର ସମସ୍ତଙ୍କୁ ଅନୁରୋଧ ଯେ ଏଇ କଥାରେ ଜୋର ଧରି କରନ୍ତୁ, ବିଶେଷ କରି ଆଗାମୀ ନିର୍ବାଚନରେ ଏଇଟା ଗୋଟେ ଇସ୍ୟୁ ହେଉ ଯେ ନିଶା ନିବାରଣ କରିବ ଯେ ଆମର ଭୋଟ୍ ପାଇବ ସେ। ଏଇ କଥା ସମସ୍ତଙ୍କ ମୁଣ୍ଡରୁ ପାଟିରୁ ବାହାରୁ ଏବଂ ସେ ଗାଁରୁ ଉଠି ସହର ପର୍ଯ୍ୟନ୍ତ ଏ ନାଦ ନିର୍ଣ୍ଣାୟିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।